ବିଜେପି ଛାଡ଼ିଲେ ନିତେଶ ଗଙ୍ଗଦେବ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି ସମ୍ବଲପୁର ସାଂସଦ। ପୂର୍ବରୁ ପତ୍ନୀ ଅରୁନ୍ଧତୀ ଦେବୀ ବିଜେଡିରେ ଯୋଗ ଦେଇ ଦେବଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ାଙ୍କ ନାତି ସାଂସଦ ପ୍ରଜ୍ୱଳ ରେବେନାଙ୍କ ନାଁରେ ସେକ୍ସ ସ୍କାଣ୍ଡାଲ ଅଭିଯୋଗ। ଭିଡିଓ ଭାଇରାଲ ହେବା ପରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ସିଦ୍ଧରମେୟା। କୁମାର ସ୍ୱାମୀ କହିଲେ ବିରୋଧୀଙ୍କ ଅପପ୍ରଚାର। ଅମିତ ଶାହାଙ୍କ ଏଡିଟେଡ୍ ଭିଡିଓ ମାମଲା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କୁ ଦିଲ୍ଲୀ ପୋଲିସର ସମନ। ନିଜ ମୋବାଇଲ ସହିତ ମେ 1ରେ ହାଜର ହେବା ପାଇଁ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ମମତାଙ୍କୁ ଆଶ୍ୱସ୍ତି। ସିବିଆଇ ତଦନ୍ତ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଆସନ୍ତା ମେ 6 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ବହୁ ହେଭିୱେଟ୍। ଶୋଭାଯାତ୍ରାରେ ପ୍ରାର୍ଥୀଙ୍କ ପାୱାର ଶୋ। ପୁରୀରେ ସମ୍ବିତ ପାତ୍ର ସଞ୍ଜୟ ଦାସବର୍ମା ଭରିଲେ ନାମାଙ୍କନ। ପଦ୍ମପୁରରେ ବର୍ଷା ବରିହା। କେନ୍ଦୁଝରରେ ଧନୁର୍ଜେ ସିଦ୍ଧୁ। ଝାରସୁଗୁଡ଼ାରେ ଅମିତା ବିଶ୍ୱାଳ କଲେ ନମିନେସନ୍। ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ମୋଦି ନଡ୍ଡାଙ୍କ ମନ୍ତବ୍ୟ ପରେ ବିଜେପିକୁ ପ୍ରଶ୍ନବାଳରେ ଘେରିଲା ବିଜେଡି। କଂଗ୍ରେସ ବି କଲା ଟାର୍ଗେଟ। ବିଜେପି ନେତା କହିଲେ ଆମର ଦରକାର ନାହିଁ କାହାର ସର୍ଟିଫିକେଟ୍। ରାତିରେ ଛଟପଟ ସାରା ଓଡ଼ିଶା। 4 ସହରରେ 44 ଡିଗ୍ରୀ ଉପରେ ତାପମାତ୍ରା 44.8 ସହିତ ବାରିପଦା ସବୁଠାରୁ ଉତ୍ତପ୍ତ ସହର। ଟ୍ୱିନ୍ ସିଟି ସମେତ 9 ଜିଲ୍ଲାକୁ ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ। ତାପମାତ୍ରା 45 ଟପିପାରେ। ସେପଟେ ମୋହନାରେ କାଳବୈଶାଖୀର ତାଣ୍ଡବ।